ବିବାହ, ବିବାହ ଏକ ନିରାଟ ସତ୍ୟ। ଗୋଟିଏ ଝିଅଟିର ଜୀବନ ବଦଳେଇ ଦେଇଥାଏ। ଗୋଟେ ଝିଅଟି ଯେତେବେଳେ ଜନ୍ମ ହୁଏ, ସେତେବେଳେ ସେ ଜାଣିନଥାଏ ଯେ କେଉଁଟା ତା ଘର, କେଉଁଟା ତା'ର ଘର ନୁହେଁ। ତଥାପି ସେ ଯେଉଁମାନଙ୍କୁ ତା ଆଖି ସାମ୍ନାରେ ଦେଖେ, ତାଙ୍କୁ ନିଜର ଦୁନିଆ ଭାବି ନେଇଥାଏ। ସେମାନଙ୍କ ଭିତରୁ ଗୋଟେ ଝିଅଟି ପାଇଁ ତା'ର ବାପା, ମା, ଭାଇ, ଭଉଣୀ, ବନ୍ଧୁବାନ୍ଧବ ସମସ୍ତେ ଥାଆନ୍ତି। ସମସ୍ତଙ୍କୁ ସେ ଧୀରେ ଧୀରେ ଚିହ୍ନେ, ଜାଣେ, ସେମାନଙ୍କ ସହିତ ସମୟ ବିତାଏ, ସେମାନଙ୍କ ସହିତ ଅଳି ଅର୍ଦ୍ଦଳି, ଭୁଲ ବୁଝାମଣା, ରାଗ ରୁଷା, ଅଭିମାନ ଇତ୍ୟାଦି ଛୋଟ ମୋଟ କଥାରେ ତା'ର ଦିନ ସୁରୁଖୁରୁରେ ବିତି ଯାଇଥାଏ। ତଥାପି ସେ ଜାଣେ ନା ଯେ ତା'ର ଆଉ ଏକ ଦୁନିଆ ଅପେକ୍ଷା କରିଛି ତା ପାଇଁ। ଏମିତି ଏକ ମୁହୂର୍ତ୍ତ ଆସେ, ଯେଉଁ ସମୟରେ ତା'ର ବନ୍ଧୁବାନ୍ଧବ, ପରିବାର ବର୍ଗ ତା ପାଇଁ ଜୀବନସାଥୀଟିଏ ଖୋଜନ୍ତି ଏବଂ ମାଆଟି ଶିକ୍ଷା ଦେଇଥାଏ, ରେ ମା, ଯାରେ, ତୁ ସେଠି ସମସ୍ତଙ୍କୁ ନିଜର କରିବୁ, ସବୁ କାମ କରିବୁ, ସମସ୍ତଙ୍କ ମନ ନେଇ ଚଳିବୁ, ସମସ୍ତଙ୍କ ଆପଣାର ବନେଇବୁ, କାହା ମନରେ କଷ୍ଟ ଦେବୁନି, ସବୁବେଳେ ହସୁଥିବୁ। ଏବଂ ବାପାଟି କହିଥାଏ, ଯା, ତୁ ସେଠି ସୁଖରେ ରହ, ଶାନ୍ତିରେ ରହ, ତୁ ଖୁସିରେ ରହିଲେ ଆମେ ଏଠି ଖୁସିରେ ରହିବୁ। ଏବଂ କହିଥାଏ, କେବେ ବି ଭାଙ୍ଗି ପଡ଼ିବୁନି ମାରେ, ଯେତେ କଷ୍ଟ ହଉ ସବୁ ସହିଯିବୁ। ଝିଅଟି ସମସ୍ତଙ୍କର କଥା ଉପଦେଶ ମାନି ନୂଆ ଜୀବନ ଆରମ୍ଭ କରେ। ସିନ୍ଥିରେ ସିନ୍ଦୁର, ମଥାରେ ଓଢ଼ଣୀ ଏବଂ ପାଦରେ ଅଳତା, ପାଉଁଜ ଇତ୍ୟାଦି ଦେଇ ତା'ର ନୂଆ ଜୀବନ ଆରମ୍ଭ କରେ ଏବଂ ହାତରେ ଶଙ୍ଖା ପିନ୍ଧି ସିନ୍ଦୁର ଏବଂ ଶଙ୍ଖାକୁ ନିଜର ସବୁକିଛି ମଣିନିଏ ଏବଂ ନିଜ ଜୀବନ ଅତିବାହିତ କରି ଚାଲେ। କେବେ ବି ଆହା ପଦେ କୁହେ ନାହିଁ। ଇଏ କି ଗୋଟେ ଝିଅର ଜୀବନରେ କି ପରିବର୍ତ୍ତନ! ଯଦି ଆପଣଙ୍କୁ ମୋର ଏହି କଥାଟି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର କରନ୍ତୁ।